ଲାଗିଛି 60,000 ଦିଆସିଲି କାଠି। ନିର୍ମାଣ ହୋଇଛି ରାମ ମନ୍ଦିର। ରାମ ମନ୍ଦିର ଦେଖିବା ପାଇଁ ଲାଗୁଛି ଭିଡ଼। କେତେ ଦିନରେ ନିର୍ମାଣ କଲେ ରାମ ମନ୍ଦିର? ପ୍ରତିକୂଳ ପରିସ୍ଥିତି ପ୍ରତିଭାଗରେ ପ୍ରତିବନ୍ଧକ ସୃଷ୍ଟି କରିପାରେ ନା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତ ମେଲଣଡିହ ଗ୍ରାମର ଯୁବକ ରାକେଶ ସାହୁଙ୍କ କଥା। 21 ବର୍ଷୀୟ ରାକେଶ ବହୁ ଅଭାବ ଅନାଟନ ମଧ୍ୟରେ ଥାଇ ମଧ୍ୟ 60,000 ଦିଆସିଲି କାଠିରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ନିର୍ମାଣ କରିଥିବାକୁ ନେଇ ଏ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଛି। ସୂଚନା ଅନୁଯାୟୀ ପଳିକିରି ମେଲଣଡିହ ଗ୍ରାମର ଲକ୍ଷ୍ମୀଧର ସାହୁ ଏବଂ ସବିତା ସାହୁଙ୍କ ସାନ ପୁଅ ରାକେଶ। ରାକେଶଙ୍କ ମା ସବିତା ସାହୁ କର୍କଟ ରୋଗରେ ପୀଡ଼ିତ। ବାପା ଲକ୍ଷ୍ମୀଧର ପରିବାର ଚଳାଇବା ପାଇଁ ବାଲେଶ୍ୱର ଷ୍ଟେସନ ନିକଟରେ ଏକ ଜଳଖିଆ ଦୋକାନରେ କାମ କରନ୍ତି। ଘରର ଆର୍ଥିକ ଦୁରାବସ୍ଥା ଯୋଗୁଁ ମ୍ୟାଟ୍ରିକ୍ ପରେ ବଡ଼ ଭାଇ ସହ ସୁରଟ ଯାଇ କାମ କରିଥିଲେ ରାକେଶ। ନିଜେ କିଛି ସ୍ୱତନ୍ତ୍ର କରିବାକୁ ଯାଇ ଦିଆସିଲି କାଠି ଦ୍ୱାରା ଏକ ସୁନ୍ଦର ରାମ ମନ୍ଦିର ନିର୍ମାଣ କରିଛନ୍ତି। ଅଭାବ ଭିତରେ ରହି ମଧ୍ୟ ନିଜେ ସଞ୍ଚୟ କରି ରଖିଥିବା ଟଙ୍କାରେ ଦିଆସିଲି କାଠି କିଣି ଆରମ୍ଭ କରିଥିଲେ ଏହି କାର୍ଯ୍ୟ। ଆଉ କେବଳ ସେହି କାଠି ଦ୍ୱାରା ଏକ ସୁନ୍ଦର ରାମ ମନ୍ଦିର ନିର୍ମାଣ କରିପାରିଛନ୍ତି। ଦିଆସିଲି କାଠିରେ ନିର୍ମାଣ କରିଥିବା ରାମ ମନ୍ଦିର ତାଙ୍କୁ 3 ମାସ ସମୟ ଲାଗିଛି। ସେ ଆଗକୁ ମଧ୍ୟ ଦିଆସିଲି କାଠିରେ ଓଡ଼ିଶାର ବିଧାନସଭା ନିର୍ମାଣ କରି ରାଜ୍ୟର ନୂତନ ମୁଖ୍ୟମନ୍ତ୍ରୀଙ୍କୁ ମୋହନ ଚରଣ ମାଝୀଙ୍କୁ ପ୍ରଦାନ କରିବେ ପ୍ରସ୍ତୁତ ହେଉଛନ୍ତି। ଧାମନଗରରୁ ପ୍ରଦୀପ ବାରିକଙ୍କ ରିପୋର୍ଟ, ଚାଣକ୍ୟ ଟିଭି, ଓଡ଼ିଶା। ମୋତେ ମନ୍ଦିର ବନେଇବା ପାଇଁ 3 ରୁ 4 ମାସ ଉର୍ଦ୍ଧ୍ୱ ଲାଗିଛି। ଆଉ କାଠି ଦିଆସିଲି କାଠି 60,000 ଉର୍ଦ୍ଧ୍ୱ ଲାଗିଛି। ୟା ଦେହରେ ଆମର ଅଠା, ସୋଲ ଆଉ କିଛି ଲାଇଟ୍, କିଛି ଝଲମଲ କରିବା ପାଇଁ କିଛି ଲାଇଟ୍ ଏମିତି ଲାଗିଛି। ମୋତେ ଏକୁ 8,000 10,000 ପଇସା ମୋର ଖର୍ଚ୍ଚ ହେଇଛି। ରାମ ମନ୍ଦିର ଏଥିପାଇଁ ବନେଇଲି କି ଅଯୋଧ୍ୟାରେ ଏକ ରାମ ମନ୍ଦିର ପ୍ରତିଷ୍ଠା ହେଇଛି। ମୁଁ ତାର ଏକ ପ୍ରତିଛବି ବନେଇବା ପାଇଁ ଦିଆସିଲି କାଠିରେ ଇଚ୍ଛା ପ୍ରକାଶ କରିଛି। ନିଶ୍ଚିତ ମୁଁ ଅଯୋଧ୍ୟା ରାମ ମନ୍ଦିର ବୁଲିବା ପାଇଁ ଯାଇଥିଲି। ଆଉ ସେଠିକାର ଯେମିତି ମନ୍ଦିର ନିର୍ମାଣ ହେଇଛି ତାର ଏକ ମୁଁ ପ୍ରତିଛବି ବନେଇବା ପାଇଁ ମନ ଭିତରେ ଆସିଲା, ସେଥିପାଇଁ ମୁଁ ବନେଇଲି। ବାପା ଆଜ୍ଞା ଦିନ ମଜୁରିଆ, ଜଣଙ୍କ ମିଠା ଦୋକାନରେ ସେ ଜଣେ ମିସ୍ତ୍ରୀ ଅଛନ୍ତି। ମା ଦୁଃଖ ପ୍ରକାଶ କରୁଛି ଯେ ମୋ ମା ଜଣେ କ୍ୟାନ୍ସର ପେସେଣ୍ଟ, ଯାହାକି ମୋ ବାପା ପରିବାର ସମ୍ଭାଳିବା ପାଇଁ ତାଙ୍କ ପାଖରେ ପଇସା ହେଉନାହିଁ। ଆଉ ଆମେ 2 ଭାଇ ଅଛୁ। ଆଉ ପାଠପଢ଼ା ତ ମେଟ୍ରିକ୍ ପାସ୍ କରି ଘରେ ରହିଗଲେ। ସରକାରଙ୍କୁ ମୋର ଏତିକି ନିବେଦନ, ଆମ ଅଞ୍ଚଳର ମନ୍ତ୍ରୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ତାଙ୍କୁ ମୁଁ ଅନୁରୋଧ କରୁଛି ଯଦି ସେ ମୋତେ କିଛି ସାହାଯ୍ୟ କରିପାରିବେ ମୁଁ ଆମ ଗାଁ ନୁହଁ ଆମ ବ୍ଲକର ମଧ୍ୟ ଆଗକୁ ଯାଇପାରିବି। ସାରା ଓଡ଼ିଶାର ନାଁ ରଖିବି ଏହି କଳାକୃତି ଉପରେ। ବହୁତ ଗର୍ବ କରୁଛି, ବହୁତ ଖୁସି ପୁଅ କରିଛି ବୋଲିକି ମୋର ବହୁତ ଖୁସି। ଆଗକୁ ବଢ଼ିବା ପାଇଁ ବି ମୁଁ ଚାହୁଁଛି। ସାହାଯ୍ୟ କ'ଣ, ଯେତେବେଳେ ଯାହା ପଇସା ପତ୍ର ଆମେ ଦେଉଁ ସେ ତାକୁ ରଖିକିରି ପକେଟ ଖର୍ଚ୍ଚ କରତେ ଦେଉଁ, ସାର୍ଟ କପଡ଼ା କରିବା ପାଇଁ ଦେଉ, ସାର୍ଟ କିଣିବା ପାଇଁ ସେ ତାକୁ ରଖିକିରି ସଞ୍ଚୟ କରିକିରି ଗୋଟେ କଲା ତାର ମନ ହେଲା। ଆଉ ନିହାତି ଭାବରେ ଆମ ଏରିଆ ପାଇଁ ଗୋଟେ ଗର୍ବ ଓ ଗୌରବର କଥା। ଛୋଟ ପିଲାଟେ ତାର ନିଜର ଉଦ୍ୟମରେ ଏବଂ ତାଙ୍କ ପରିବାର ସହଯୋଗରେ ଉଦ୍ୟମରେ ଗୋଟେ ଦିଆସିଲି କାଠିକି ଯେଉଁ ଏକଜୁଟ କରିକି ରାମ ମନ୍ଦିର କରିଛି, ଏହା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଧାମନଗର ବ୍ଲକ କ'ଣ ସାରା ଜିଲ୍ଲାରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏହା ଆମ ପାଇଁ ଅତ୍ୟନ୍ତ ଆନନ୍ଦର କଥା। ମୁଁ ଚାହିଁବି କେମିତି ସେ ପିଲା ଆହୁରି ଆଗକୁ ଯାଉ, ଖାଲି ରାମ ମନ୍ଦିର ନୁହେଁ ଆହୁରି ବିଭିନ୍ନ ଦେବାଦେବୀଙ୍କର ଉନ୍ନତିକରଣ କରୁ। ଦିଆସିଲି କାଠି ହେଉ କି ସେ ତୁଳସୀ କାଠି ହେଉ, ସେ ପିଲା ଯେତେ ଆଗକୁ ଯିବ ସେତେ ଆମ ପଞ୍ଚାୟତ ପାଇଁ ଗର୍ବ ଗୌରବ ହେବ। ମୁଁ ଚାହୁଁଛି କେମିତି ସେ ଆଗକୁ ଉଠିବ, ଏ ସମ୍ପର୍କରେ ସେ ପିଲା କେମିତି ଆହୁରି ଅଧିକ ଆଗକୁ କାମ କରିବ, ସେଥିପାଇଁ ମୁଁ ସରକାରଙ୍କ ନିକଟରେ ଦାବି ରଖିବି।